डाक तापर डाक हाँ दादा को चाहिए हाँ दादा को चाहिए एरिया ना डाक तापर तापर ସେଇଠି ଠିଆ ହ ମୁଁ ଦେଖିବି ତତେ ତ ମାମା ପାଣି ପଶେଇ ଦେଇଛି କିସ ହେଇଥିଲା କି ତୋର ଆଖି ପୋଡୁଥିଲା ମୋ ଆଖିରେ ମାମା ପାଣି ପକେଇ ए बी सी ए बी सी ओ आ ତାପରେ ତାପରେ ଡାକି ସାର ମୁଁ ଡାକ ତାପରେ ହଁ ନ ଡାକିଲେ ବାଡ଼ି ଆଣିବା କହିଲେ ତୁ ଆଗେ ଡାକି ଦେ